ନମସ୍କାର, ମୁଁ ହିମାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲ୍ ହିମାଂଶୁ କ୍ରିଏସନ୍କୁ। ଅର୍ଥନୀତିରେ ସ୍ନାତକ ପରେ ଚା ବିକୁଛନ୍ତି ଯୁବତୀ। ବିହାରର ପାଟନା ସହରରେ ଅର୍ଥନୀତିରେ ସ୍ନାତକ ଡିଗ୍ରୀ ହାସଲ କରିବା ଜଣେ ଯୁବତୀ ଏବେ ଚାହା ବିକ୍ରି କରୁଛନ୍ତି। ସ୍ନାତକ ଡିଗ୍ରୀ ହାସଲ କରିବା ପରେ 2 ବର୍ଷ ପାଇଁ ଚାକିରି ଖୋଜୁଥିଲେ। ସରକାରୀ ଚାକିରି, ବିଶେଷ କରି ବ୍ୟାଙ୍କରେ ଚାକିରି କରିବା ପାଇଁ ତାଙ୍କର ସ୍ୱପ୍ନ ଥିଲା। କିନ୍ତୁ 2 ବର୍ଷର କଠିନ ପରିଶ୍ରମ ପରେ ସେ ସେଥିରେ ସଫଳ ହୋଇନଥିଲେ। ଏହାପରେ ଏହି ଚାହା ପେଶାକୁ ଆଦରି ନେଇଛନ୍ତି। ଚଳିତ ମାସ 11 ତାରିଖରୁ ସେ ତାଙ୍କର ଷ୍ଟଲ୍ ଖୋଲିଛନ୍ତି। ଏହାର ନାମକରଣ ରଖିଛନ୍ତି, ଚାଏୱାଲି ବୋଲି ରଖିଛନ୍ତି। ଗ୍ରାହକକୁ ଆକର୍ଷିତ କରିବା ପାଇଁ ସେ ତାଙ୍କର ଦୋକାନ ବ୍ୟାନରରେ "ପିଇବାକୁ ହିଁ ପଡ଼ିବ" ବୋଲି ଲେଖିଛନ୍ତି। ଦେଶରେ ଅନେକ ପୁରୁଷ ଚାହା ଦୋକାନ କରିଥିବା ବେଳେ ଜଣେ ମହିଳା କାହିଁକି ଚାହା ବିକ୍ରି କରିବନି ବୋଲି ସେ କୁହନ୍ତି। ମସଲା ଚା, ଚକୋଲେଟ୍ ଚା ଭଳି ବିଭିନ୍ନ ସ୍ୱାଦର ସେ ଚା କପ୍ ପିଛା 10ରୁ 20 ଟଙ୍କା ଦାମରେ ବିକ୍ରି କରୁଛନ୍ତି। ରାଜଭଗତ ନାମକ ଜଣେ ସାଙ୍ଗଠାରୁ ସେ 30,000 ଟଙ୍କା ଆଣି ସେ ଏହି ଟି ଷ୍ଟଲ୍ ଖୋଲିଛନ୍ତି ବୋଲି କୁହନ୍ତି। ସମ୍ପୃକ୍ତ ଯୁବତୀଙ୍କ ନାମ ହେଉଛି ପ୍ରିୟଙ୍କା ଗୁପ୍ତା, ବୟସ 24 ବର୍ଷ। ତାଙ୍କ ଘର ବିହାର ପୂର୍ଣ୍ଣିମା ଜିଲ୍ଲାରେ। ଚାହା ବିକ୍ରି କରୁଥିବାରୁ ସେ କେବଳ ଲଜ୍ଜିତ ମଧ୍ୟ ଅନୁଭବ କରୁନାହାନ୍ତି, ବରଂ ଏଥିପାଇଁ ସେ ଗର୍ବିତ ଅନୁଭବ କରୁଛନ୍ତି। ଏମ୍.ବି.ଏ. ଚାହାବାଲା ଭାବେ ପରିଚିତ ଅହମ୍ମଦାବାଦର ପ୍ରଫୁଲ୍ଲ ବିଲୋକରଙ୍କ ଦ୍ୱାରା ସେ ଅନୁପ୍ରାଣିତ ହୋଇ ଉକ୍ତ ପେଶାକୁ ଗ୍ରହଣ କରିଛନ୍ତି ବୋଲି ସେ କୁହନ୍ତି। ଇଣ୍ଟରନେଟ୍ରେ ପ୍ରିୟଙ୍କାଙ୍କ ସମ୍ପର୍କରେ ଖବର ଭାଇରାଲ ହୋଇଛି। ପ୍ରିୟଙ୍କା 2019 ମସିହାରେ ସ୍ନାତକ ଡିଗ୍ରୀ ହାସଲ କରିଛନ୍ତି। ପାଟନାର ମହିଳା କଲେଜ ନିକଟରେ ତାଙ୍କର ଚା ଷ୍ଟଲ୍ ରହିଛି। ସବୁ ବୟସର ଗ୍ରାହକ ତାଙ୍କ ଚାହାକୁ ପସନ୍ଦ କରୁଛନ୍ତି। ଅନେକ ଲୋକଙ୍କ ତାଙ୍କ ଷ୍ଟଲ୍ରେ ଚାହା ପିଇବା ପାଇଁ କାର୍ଯ୍ୟ ପ୍ରତି ପ୍ରିୟଙ୍କାଙ୍କ ପ୍ରତିବଦ୍ଧତାକୁ ପ୍ରଶଂସା କରିଛନ୍ତି। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।